କାଲି ପୁରା ପାଗଳ ହେଇଗଲା, ଉଠିଗଲା ପୁରା ମାନେ ସାଉଣ୍ଡ ପାଇଁକି ସେମିତି ମା ବୋଧେ ସେ ଉଠି ଚଢ଼ିଲାଣି ଉପରେ। କାଲି ଦେଖିଥାନ୍ତ ଆସିବ ତ ତମ ପାଖକୁ ନାମ ଦେଖିବା ମୋବାଇଲଟା ମୋବାଇଲଟା ତମେ ଦେଖନ ସେ ଦୂର ଚଢ଼ିକି ପଳେଇ ଆଇଲା ଆଉ ଏପଟେ ଆସିପାରୁନାହାନ୍ତି ବୋଲି ଏପଟେ ତମ କୋଳକୁ ନେଲ ଫୋନଟା ଫୋନଟା ନିଅ ତାକୁ ନିଅ ନା ସେ ପଳେଇଲା ଗଲା ଫେକ କିଏ କି ତୋ ପାଇଁ ଗୋଟେ ମୋବାଇଲ କିଣିଦବା ଆସିବ ମାନେ ହଜିବାର କିସ୍ କରିଦେଲା ସିଏ ବୁଝିପାରୁନି ଯେ ସିଏ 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 ବୁଝିକି ନା ଆମ୍ବ ଖାଇବ କାଲି ପୁରା ସେଇଠୁ ଏତିକି ଭଜନ ଉଠି ଆଇଲା ସେଗୁଡ଼ା ଶିଖୁଛୁ ଜମା ଆସିବନି ଦେବ କାମ ପଡ଼ିବ ଖୋଜୁଛି ବୈ ଦେ କବାଟ ଦଉନୁ